ଅଳ୍ପ ଦିନ ପରେ ପାଖେଇ ଆସିଲାଣି ଆଲୋକର ପର୍ବ ଦୀପାବଳି। ତେବେ ଏହି ବର୍ଷ 27 ଅକ୍ଟୋବରରେ ସମଗ୍ର ଦେଶରେ ଦୀପର ପର୍ବ ଦୀପାବଳି ଉତ୍ସବଟି ପାଳିତ ହେବାକୁ ଯାଉଛି। ତେବେ ଦୀପାବଳିର ସାଜସଜ୍ଜା ବହୁତ ଆଗରୁ ହୋଇଥାଏ। ଲୋକମାନେ ନିଜର ଘରଦ୍ୱାର ସଫାସୁତୁରା କରିଥାନ୍ତି, ମା ଲକ୍ଷ୍ମୀଙ୍କ ଆରାଧନା ମଧ୍ୟ କରିଥାନ୍ତି। ଦୀପାବଳିରେ ଲୋକମାନେ ନିଜର ଫ୍ରେଣ୍ଡସ୍ ରିଲେଟିଭ୍ମାନଙ୍କୁ ଗିଫ୍ଟ ମଧ୍ୟ ଦେଇଥାନ୍ତି। ବହୁତ ଥର ଦେଖାଯାଏ ଭୁଲବଶତଃ ଆମେ ପରସ୍ପରକୁ ଏପରି କିଛି ଗିଫ୍ଟ ଦେଇଦେଇଥାଉ ଯାହାର ନକାରାତ୍ମକ ପ୍ରଭାବ ଦୁଇ ଜଣଙ୍କ ଉପରେ ପଡ଼ିଥାଏ, କାରଣ ଶାସ୍ତ୍ରରେ ଏପରି କିଛି ଉପହାର ବର୍ଜିତ ବା ଅଶୁଭ ମନାଯାଏ। ତେବେ ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କହିବାକୁ ଯାଉଛି କି ଦୀପାବଳି ଦିନ କେଉଁ ସବୁ ଉପହାର ଆଦୌ ଦେବା ଉଚିତ ନୁହେଁ, ଏବଂ ଏହାକୁ ଦେଲେ ଯାହାକୁ ଆପଣ ସେହି ଉପହାରଟି ଦେଉଛନ୍ତି ଏବଂ ଯିଏ ଆପଣଙ୍କୁ ସେହି ଉପହାରଟି ନେଉଛି ଦୁଇ ଜଣଙ୍କ ପାଇଁ ଏହା ଅଶୁଭ ହୋଇଥାଏ। ତେବେ ଚାଲନ୍ତୁ ସେହି ଉପହାର ଗୁଡ଼ିକ ବିଷୟରେ ଜାଣିନେବା। ଭଗବାନ କୃଷ୍ଣ ଏବଂ ଅର୍ଜୁନଙ୍କ କୁରୁକ୍ଷେତ୍ର ଯୁଦ୍ଧ ଯେଉଁଥିରେ ସେ ଅର୍ଜୁନଙ୍କୁ ଉପଦେଶ ଦେଉଛନ୍ତି, ସେହି ଫଟୋଟି କାହାକୁ ଉପହାର କିମ୍ବା ଘରର କାନ୍ଥରେ ଲଗାନ୍ତୁନି। ବହୁତ ସମୟରେ ଦେଖାଯାଏ ଦୀପାବଳିରେ ପରସ୍ପରକୁ ଦେବାଦେବୀଙ୍କ ଫଟୋ ଗିଫ୍ଟ କରିଥାନ୍ତି, କିନ୍ତୁ ଗୋଟିଏ ଜିନିଷ ମନେ ରଖିବେ, ଯେଉଁ ଫଟୋରେ ଦେବାଦେବୀଙ୍କ ଉଗ୍ର ରୂପ ଥିବ ସେହି ଫଟୋ କାହାକୁ ଉପହାର ଦିଅନ୍ତୁ ନାହିଁ। ଶାସ୍ତ୍ରରେ ଏପରି ଉପହାର ଯେମିତିକି ରାମାୟଣ, ମହାଭାରତ, ଗ୍ରହଣ, ସୂର୍ଯ୍ୟାସ୍ତର ଛବି ଉପହାର ସ୍ୱରୂପ କାହାକୁ ଦେବେ ନାହିଁ ବା କିଏ ଦେଲେ ଏହାକୁ ଗ୍ରହଣ କରନ୍ତୁନି। ଝରଣାରୁ ତଳକୁ ପାଣି ପଡ଼ୁଥିବା ଚିତ୍ର କାହାକୁ ଦେବା କଥା ନୁହେଁ। ଯଦି ବି ଏହା ଆପଣଙ୍କୁ କେହି ଗିଫ୍ଟ ରୂପେ ଦେଉଛନ୍ତି ତେବେ ଆପଣ ଏହାକୁ ନିଅନ୍ତୁନି। ସୋ ଫ୍ରେଣ୍ଡସ୍, ଏହିପରି କିଛି ଛୋଟ ଛୋଟ ଗିଫ୍ଟସ୍ ଯାହା ବିଷୟରେ ମୁଁ ଆଜି ଆପଣଙ୍କୁ କହୁଥିଲି କି ଦୀପାବଳିରେ ଏହିସବୁ ଉପହାର ଗୁଡ଼ିକ ଆପଣ କାହାକୁ ଦିଅନ୍ତୁନି, କିମ୍ବା ଆପଣଙ୍କୁ ଯଦି ଏହି ଉପହାରଟି କେହି ଦେଉଛନ୍ତି ତେବେ ଆପଣ ବି ଏହାକୁ ଗ୍ରହଣ କରନ୍ତୁନି। ତେବେ ଆଶା କରେ ଆପଣଙ୍କୁ ଭିଡିଓଟି ଭଲ ଲାଗିଥିବ। ଯଦି ଭିଡିଓଟି ଭଲ ଲାଗିଥାଏ ଆମ ଚ୍ୟାନେଲକୁ ଲାଇକ୍, ଶେୟାର, କମେଣ୍ଟ ଆଣ୍ଡ ସବସ୍କ୍ରାଇବ କରିବାକୁ ଆଦୌ ଭୁଲନ୍ତୁନି। ଧନ୍ୟବାଦ।